ରାଜ୍ୟରେ ବଢୁଛି ଚାଷୀ ଦୁର୍ଦ୍ଦଶା। ସରକାରୀ ଧାନ ମଣ୍ଡିରେ ଚରମ ଅବସ୍ଥା। କଟନୀ ଚଟନୀ ସାଙ୍ଗକୁ ସୀମା ଟପିଛି ମିଲର କମନ ମାନି। ପଦରେ ପଡିଲା ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି। ଖୋଲା ଆକାଶ ତଳେ ପଡି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଟ୍ରାନ୍ସପୋର୍ଟରେ କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ। ଖୋଲା ଆକାଶ ତଳେ ପଡ଼ିଛି ବର୍ଷକର ପରିଶ୍ରମର ଫଳ। ମଣ୍ଡିରେ ଉଠୁନି ଧାନ, ବାରମ୍ବାର ଅଭିଯୋଗ ପରେ ବି ଚେଇଁ ଶୋଇଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ ଥିବା ବିଭିନ୍ନ ମଣ୍ଡିରେ ଘୋର ଅବ୍ୟବସ୍ଥାର ପ୍ରତିବାଦରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ ପାଳନ ହୋଇଛି। କଟନୀ ଚଟନୀ ବସ୍ତା ସ୍କାମ୍, ମଣ୍ଡିରୁ ଧାନ ଉଠାଇବାରେ ମିଲରଙ୍କ ଦ୍ୱାରା ଟ୍ରାନ୍ସପୋର୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରତି କ୍ୱିଣ୍ଟାଲରେ 5-8 କେଜି କଟନୀ ଛଟନୀ ସହ 25 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ ମିଲ୍ରେ ପହଞ୍ଚାଇବାକୁ ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ଚାଷୀ। ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛି। କହିଲୁ କି କଟନୀ ଛଟନୀ ବନ୍ଦ କରାଯାଉ, ତୁ କ'ଣ ଲେବ୍ ସେବାକୁ ବସିଲାଣି, ସେସବୁର ସବୁ ବନ୍ଦୋବସ୍ତ କରାଯାଉ ଧାନ କିଣିବା ପାଇଁ, ମିଲର୍ ସେ ଜୋର ଜବରଦସ୍ତ କରୁଛି। କିନ୍ତୁ ଦୁଃଖର କଥା, ଆମର କଥା ଶୁଣିଲେ ନାହିଁ। ଆମକୁ ଲାଗୁଛି ମିଲର୍ସ ମାନଙ୍କର ହାତରେ ପ୍ରଶାସନ ଏବେ ବନ୍ଧା ପଡ଼ିଛି। ମିଲର୍ସ ଯେମିତି ଚାହୁଁଛି ସେମିତି ପ୍ରଶାସନ ନାଚୁଛି। ସେଥିପାଇଁ ଦେବଗଡ଼ ଜିଲ୍ଲାରେ ଚାଷୀ ନାହିଁ ତ କେହି ନାହିଁ। ଦେବଗଡ଼ ଜିଲ୍ଲାର ଲୋକଙ୍କ ପାଇଁ, ଦେବଗଡ଼ବାସୀଙ୍କ ପାଇଁ, ଦେବଗଡ଼ ଚାଷୀଙ୍କ ପାଇଁ ପ୍ରଶାସନ ଅଛି, ସରକାର ଅଛି। ଯଦି ଆମର କଥା ନ ଶୁଣିବ, ଆସନ୍ତା ଦିନରେ ପୁଣି ରାଜରାସ୍ତାରେ ଲଢ଼େଇ ହେବ। ସେପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଚାଷୀ ଦୁର୍ଦ୍ଦଶାର ବିକଳ ଚିତ୍ର। ପଦାରେ ପଡ଼ିଛି ଚାଷୀଙ୍କ ବର୍ଷକର କଷ୍ଟ ଅର୍ଜିତ ଧାନ। ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ କୂଳ। ସରକାରୀ ମାନକ ଅନୁସାରେ FAQ ମାନର ଧାନ ଦେଲେ ସୁଦ୍ଧା ମିଲର 3 କେଜି କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ମନୁପାଲି ସେବା ସମବାୟ ସମିତି ଗୁଦଗୁଦା, ବାଉଁଶୁଣୀ, ବାମନା ମଣ୍ଡି ପଦର, ବହିରା ମୁଣ୍ଡାପଡ଼ା, ରସ୍କା ଆଦି ସ୍ଥାନରେ ଥିବା ଧାନ ମଣ୍ଡିରେ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧକୁ ନେଇ ଚିନ୍ତାରେ ଥିବାବେଳେ ମଣ୍ଡିରେ ମିଲରଙ୍କ ଶୋଷଣର ଶିକାର ହେଉଛନ୍ତି। ମଣ୍ଡି ଅବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଅସାଧୁ ବେପାରୀ। ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ବେପାରୀ, ମିଲର ଓ ଯୋଗାଣ ବିଭାଗର ସୋଲା ସୁତରା ଯୋଗୁଁ ମଣ୍ଡିରେ ଏପରି ଅବ୍ୟବସ୍ଥା ଲାଗି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଜ୍ଞା, ଆମେ ରାଧବାରୁ ଆଣିଥିଲି ଆମର ମୁଣ୍ଡି ପଡ଼ର ସୋସାଇଟିକୁ ଧାନ। ମୁଁ ଟୋକନ ପାଇଥିଲି 19 ତାରିଖ, ଆଉ ଆଜି 22 ତାରିଖ ମଣ୍ଡି ଚାଲିଲା। ତାପରେ ଆମ ଧାନ ମୋର ସବୁ ଠିକ୍ ଅଛି, FAQ ବାହାରିଲା, 17 ପଏଣ୍ଟ ଭଲ ଧାନ ବାହାରିବାର କଥା, ମୋଟା 12 ପଏଣ୍ଟ ବାହାରିଛେ, ସବୁ ବହୁତ ଠିକ୍ ଅଛେ। ହେଲେ ମିଲର ବୋଲିଛେ 3 କେଜି ନାଇଁ କାଟିଲା, ଆଜ୍ଞା ନାଇଁ ନୁ ବୋଲିଛେ। ଏଥିଲାଗି ଆମର ସରକାର କିଛି ପଦକ୍ଷେପ ନେଲେ ଭଲ ହେଇଥା। ଦେଖନ୍ତୁ, ଏଠି ପାଖାପାଖି 10 ଦିନ 15 ଦିନ ଅପେକ୍ଷା କଲେ ଯାଇକି ଧାନ ଯାଉଛେ। ଏଇନା ମୁଁ ଜାଣିବାରେ ଆମର 5ଟା ମଣ୍ଡିରେ ଆମ ପାଖ ମଣ୍ଡି ହେଉଛି ସରସରା, ସେଠି କଟୁଛି 2 କିଲୋ, ମଥୁରାରେ କଟୁଛି 2 କିଲୋ, କିନ୍ତୁ ବାମଣ୍ଡାରେ 2.5 କିଲୋ। ତାର ପଚାରବାରେ ସଭାପତି ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି କି ସନ୍ତୋଷଜନକ ନୁହେଁ। ଆଉ ଏଠି ମୁନ୍ସି ଭୁସା ମାରିକି ଟେଷ୍ଟିଂ କରୁଛି, RMC ର ଷ୍ଟାଫ୍ ଥିଲେ ମଧ୍ୟ ସେ ତ ଟ୍ରେନିଂ ପ୍ରାପ୍ତ ନୁହେଁ, ସେ ଆସି ମନ ଇଚ୍ଛା କରୁଛି କାହାକୁ 3 କିଲୋ କାଟିବି, କାହାକୁ 4 କିଲୋ କାଟିବି, ଏହା କହୁଛି। ଆପଣ ଚେକିଂ କଲେ କିଛି 50% ଚାଷୀ, 50% ବେପାରୀ ବି ଚାଲିଛି, ମିଲି ଭଗତ, କିନ୍ତୁ ଚାଷୀ ସେଇଟା ଜାଣିନାଇପାରବା। ସବୁ ତ PC ଚାଲିଛେ, ଅଧା କିଲୋ ସବୁ ଭାଗ ହେଉଛି CMC2 ଧର କଲେକ୍ଟେଡ଼। ରାଜ୍ୟରେ ବଢୁଛି ଚାଷୀ ଅସନ୍ତୋଷ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୃଷି ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ଦାବି ତେଜୁଛି। ଚାଷୀ ବାରମ୍ବାର ଶୋଷଣ ଶିକାର ହେଉଥିବାରୁ ଆୟ ବଢ଼ିବା ପରିବର୍ତ୍ତେ ହ୍ରାସ ପାଉଛି। ଓଡ଼ିଆ ଚାଷୀଙ୍କ ଆୟ 18ଟି ରାଜ୍ୟ ମଧ୍ୟରେ 27ତମ ସ୍ଥାନରେ ରହିଛି। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶା ଚାଷୀ ମାସକୁ ମାତ୍ର 5,112 ଟଙ୍କା ରୋଜଗାର କରୁଛନ୍ତି, ଯାହା ରାଜ୍ୟରେ 24 ବର୍ଷର ସ୍ଥିର ସରକାରର ଚାଷୀ ମାରଣା ନୀତିକୁ ପଦରେ ପକାଇଛି। ଦେବଗଡ଼ରୁ ନିର୍ମାଲ୍ୟ ସାହୁ, ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।